ନିଶ୍ଚିତ ଭାବରେ ଆମେ ବାଧ୍ୟ କରାଇଦେବୁ ସରକାରଙ୍କୁ, ସେ ନିଷ୍ପତ୍ତିକି ପରିବର୍ତ୍ତନ କରିବେ, ପୁନର୍ବିଚାର କରିବା ପାଇଁ ତାଙ୍କୁ ବାଧ୍ୟ କରିଦେବୁ। କାରଣ ଆଗାମୀ ଦିନରେ ଆମେ 7 ଦିନ ଭିତରେ ଦେଖିବୁ, ଯଦି ରାଜ୍ୟ ସରକାରଙ୍କର ପୁନର୍ବିଚାର ନ ଆସେ, ପୂଜାର ଯେଉଁ କଟକଣା ରଖିଛନ୍ତି ଏଇ ଚଳିତ ବର୍ଷ ପାଇଁ, ତେବେ ଆମେ ରାଜରାସ୍ତାରେ ଆମରଣ ଅନଶନରେ ବସିବୁ। ବାଧ୍ୟ ହୋଇକି ତାଙ୍କୁ ପୁନର୍ବିଚାର କରିବା ପାଇଁ ସେମାନେ ବାଧ୍ୟ ହେବେ। କାରଣ ଆପଣ ଦେଖନ୍ତୁ, କରୋନା ମହାମାରୀ ଆଳରେ କଟକର ଐତିହ୍ୟ ପରମ୍ପରାକୁ ସେ ନଷ୍ଟ କରି ଚାଲିଛନ୍ତି। କାରଣ ଆପଣ ଦେଖନ୍ତୁ, ବାହାରକୁ ଆସିକି ଦେଖିଲେ କରୋନା ବୋଲି ମହାମାରୀ ଅଛି ବୋଲି ଆପଣ ଦେଖିବାକୁ ପାଇବେନି। କେବଳ ଲୋକଙ୍କ ମୁହଁରେ ମାସ୍କ ଛଡ଼ା, ସୋସିଆଲ ଡିଷ୍ଟାନ୍ସିଂ ହେଉ, ମଲ୍ ଖୋଲା, ସୁଇମିଂ ପୁଲ୍ ଖୋଲା, ସବୁ ଖୋଲାମେଲା ଥିବା ସମୟରେ ପୂଜା ପାଇଁ କଟକଣା କ'ଣ ପାଇଁ ଲଗା ହେଇଛି? ଅସୁବିଧା ଏଇଆ ହେବ ଯେ ଆପଣ ଦେଖନ୍ତୁ, ଅଷ୍ଟମୀ ପୂଜାରେ ଭକ୍ତମାନେ ଦର୍ଶନ କରନ୍ତି, ଯଦି ପର୍ଦ୍ଦା ପଡ଼ିବ ତାହେଲେ ଭକ୍ତମାନେ ଦର୍ଶନ କରିପାରିବେନି। ସେ ପୂଜାର ମୂଲ୍ୟ କ'ଣ ଅଛି ଆଜ୍ଞା? ତାପରେ ଆପଣଙ୍କର ଛୋଟ ମୂର୍ତ୍ତି, ଛୋଟ ମୂର୍ତ୍ତି ହେଲେ ସାଜସଜ୍ଜା, ଛୋଟ ମୂର୍ତ୍ତି ହେଲେ ଆମର ସାଜସଜ୍ଜା କିଛି ଲାଗିପାରିବନି, ତା ପାଇଁ ବି ଅସୁବିଧା ହେବ। ସରକାରଙ୍କର ଯେଉଁ ନିଷ୍ପତ୍ତି, ସମୁଦାୟ ତାଙ୍କର ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। କାରଣ ଏ ନିଷ୍ପତ୍ତି କେବଳ କରୋନା ଆଳରେ ସାଧାରଣ ଜନତାଙ୍କ ଉପରେ, ବିଶେଷ କରି ହିନ୍ଦୁ ସମାଜ ଉପରେ ଯେଉଁଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। କରୋନା ହେଇଛି, କରୋନା କଟକଣା ଭିତରେ ପୂଜା ହଉ ଆମେ ସମସ୍ତେ ମାନୁଛୁ, ଏବଂ ଆମେ ଚାହୁଁନୁ ଆଗେ ଜୀବନ ତାପରେ ପୂଜା।